ଡିନର୍ରେ ବନେଇଥିଲି ଡାଲମା, ରୁଟି ଆଉ ବାଇଗଣ ଭଜା। କିନ୍ତୁ ମିଷ୍ଟର ଦାସ କହିଲେ ମୁଁ ତାକୁ ଦେଇକି ଖାଇବିନି। ତ ତାକୁ ତାଙ୍କ ପାଇଁ କ'ଣ କଲି ନା ଟିକେ ଅଣ୍ଡା ଭୁଜିଆ ବନେଇଦେଲି। ସେତେବେଳକୁ ରାତି 11:30 ହେଇଥିଲା। ଗ୍ୟାସ୍ ଫ୍ୟାସ୍ ପୋଛିକି ଜଣେ ମିଶିକି ଖାଇଦେଲୁ। ଆଉ କାହିଁକିନା ସକାଳେ ବହୁତ ସାରା କାମ ଥିଲା, ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା ଥିଲା। ତ ସକାଳୁ ସକାଳୁ ଜଲ୍ଦି ଉଠିକି ଯାହା ବାସି କାମ ଥିଲା ତାକୁ ସବୁ ସାରି ଦେଇକି, ଇସୁ ସେତେବେଳେ ଉଠି ଯାଇଥିଲା। ଏପଟେ ପିଲାମାନେ ସମସ୍ତେ ଆସିଯାଇଥିଲେ, କାହିଁକିନା ଗାଡ଼ି ନେଇକି ଦେଇଥିଲେ ଧୋଇବା ପାଇଁ, କିନ୍ତୁ ବହୁତ ଭିଡ଼ ପାଇଁ ଗାଡ଼ି ଧୋଇ ନଥିଲେ। ତ ସେଥିପାଇଁ ସେମାନେ ନିଜେ ଘରେ ଆସିକି ହିଁ ଧୋଇଲେ। ଏମାନେ ଡ୍ରାଇଭର ନୁହଁ, ଆମ ଘରର ପିଲା ଭଳିଆ ସେମାନେ। ହଁ, ତ ଏପଟେ ଇସୁ ବି ଉଠି ଯାଇଥିଲା ଆଉ ତାକୁ ମୁଁ କ'ଣ କଲି ନା ଟିକେ ଖୁଆଇଦେଲି। ଖୁଆଇ ସାରିବା ପରେ ମୁଁ ଗାଧୋଇ ପାଧେଇକି ରୋଷେଇ ଷ୍ଟାର୍ଟ କରିଦେଲି, କାହିଁକିନା ଆର ବର୍ଷ ମୁଁ ବହୁତ ହଇରାଣ ହେଇଯାଇଥିଲି। ପୂଜା ସରିଲାକୁ ଗୋଟେ ଦୁଇଟା ପାଖାପାଖି ହେଇଯାଇଥିଲା ଆଉ 2ଟାରେ ଆସିକି ମୁଁ ରୋଷେଇ କଲି। ବହୁତ କଷ୍ଟ ମୋତେ ହେଇଥିଲା ଆଉ ସମସ୍ତଙ୍କୁ ଭୋକ ବି ଲାଗିଯାଇଥିଲା। ଏପଟେ ଉପାସରେ ରହି ରହି ପୁରା ଚିଡ଼ଚିଡ଼ ଲାଗୁଥିଲା। ତ ସେଥିପାଇଁ ଆଜି କ'ଣ କଲି ନା ମୁଁ ଆଗତୁରା ରୋଷେଇବାସ ସାରିଦେଲି। ଏପଟେ ଅଧା ରୋଷେଇ କରିଛି, ଗ୍ୟାସ୍ ସରିଗଲା। ତାପରେ ଗ୍ୟାସ୍କୁ ଆଣିକି ଲଗେଇଲି, କିନ୍ତୁ ମୁଁ ତା'ର ଯେଉଁ ଠିପିଟା ଥିଲା ମୁଁ ତାକୁ ଖୋଲି ପାରିଲିନି। ତ ମିଷ୍ଟର ଦାସକୁ ଆସିକି କହିଲି, ସେ ଖୋଲିଦେଲେ। ଆଉ ତାପରେ ମୁଁ ମୋର ରୋଷେଇ ସାରିଲି। ଏପଟେ ଫଳ ଫଳ ଟିକେ କାଟାକୁଟି କରିଥିଲି, କାହିଁକିନା ଚୂଡ଼ା ଭୋଗ ପାଇଁ ଆଉ ସମସ୍ତଙ୍କ ପାଇଁ ତ ପୁଡ଼ିଆ ଆସିଥିଲା, ମାନେ ଟିଫିନ୍ ବ୍ୟବସ୍ଥା ହେଇଥିଲା, ପ୍ୟାକେଟ୍ ସିଷ୍ଟମ୍ ହେଇଥିଲା। ଆଉ ଏପଟେ ନନା ବି ଦୁଇଥର ଆସିକି ଘୂରି ଯାଇଥିଲେ, କାହିଁକିନା ସେ ମିଷ୍ଟର ଦାସଙ୍କର ସାଙ୍ଗ। ତେଣୁକରି ଇଏ ବାବୁ ଆମର ଟିକେ ଲେଟ୍ରେ ଗାଧା ଗୁଧି କଲେ, ତ ସେଥିପାଇଁ ଲେଟ୍ରେ ବି ପୂଜା ହେଲା। ଏପଟେ ଲେମ୍ବୁ ଲଙ୍କା ଗୁନ୍ଥା ହେଇନଥିଲା, ତ ସବୁ ପିଲାମାନେ ବସିଗଲୁ ଲେମ୍ବୁ ଲଙ୍କା ଗୁନ୍ଥିବା ପାଇଁ। ଯାହା ହଉ, ତାପରେ ନଡ଼ିଆଟା ବାଡ଼େଇ ବୁଡ଼ା ଦେଲି ଆଉ ସମସ୍ତେ କ'ଣ କଲେ ନା ଗାଡ଼ିକି ଲେମ୍ବୁ ଚପେଇଲେ। ଏପଟେ ଆମେ ପୁଡ଼ିଆ ସବୁ ରେଡ଼ି କରିଥିଲୁ, କାହିଁକିନା ସେମାନେ ସବୁ ନେଇକି ଲେବରମାନଙ୍କ ତାଙ୍କ ଘରେ ଦେବେ, କାହିଁକିନା ଏ ବର୍ଷ ଲେବର ଆସିନାହାନ୍ତି। ତ ତାଙ୍କ ଘରକୁ ହିଁ ପଠାଇ ଦିଆଗଲା ଆଉ ସେଥିପାଇଁ ସବୁ ପ୍ୟାକିଂ ପ୍ୟାକିଂ ହେଉଥିଲା। ଏପଟେ ନନା ବି ତାଙ୍କର ଚାଲିଗଲେ। ଆଉ ଆମର ତ ବିଶ୍ୱକର୍ମା ପୂଜା ଏମିତି ହିଁ ପାଳନ କଲୁ, କାହିଁକିନା ଆମର ମୂର୍ତ୍ତି ରଖିକି ପୂଜା ହୁଏନି, କେବଳ ଗାଡ଼ି ହିଁ ପୂଜା ହୁଏ। ଆଉ ତ ଆପଣମାନେ କେମିତି କ'ଣ ବିଶ୍ୱକର୍ମା ପୂଜା କଲେ ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଇସୁ ତ ବହୁତ ହିଁ ଖୁସି ଥିଲା, କାହିଁକିନା ସେ ଫାର୍ଷ୍ଟ ଟାଇମ୍, ସେତେବେଳେ ତ ଛୋଟ ଥିଲା, ଏବେ ଟିକେ ଟିକେ ବଡ଼ ହେଇଗଲାଣି। ତେଣୁକରି ସେ ନୂଆ ନୂଆ ଜିନିଷ ଦେଖୁଛି ଆଉ ସେ ବହୁତ ବି ଏନ୍ଜୟ କରୁଥିଲା। ଆଉ ତାପରେ ତାକୁ ଟିକେ ମୁଁ ଖୁଆଇ ପିଆଇ ଦେଇକି ଶୁଆଇଦେଲି।